ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣିଘେରି ଗ୍ରାମରେ। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଚିତ୍ରକୁ, ଆଉ ଚିହ୍ନି ନିଅନ୍ତୁ ଏ ଡାକ୍ତର ବାବୁଙ୍କୁ। ଦେଖିଲେ ତ ଏ ବାବୁ ହେଉଛନ୍ତି ସରକାରୀ ଲୁଣିଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରୀ ନିୟମକୁ ମାନୁନାହାନ୍ତି, ଆଉ ବିନା ପ୍ରମାଣପତ୍ରରେ ଚଲାଉଛନ୍ତି ଔଷଧ ଦୋକାନ, ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠିଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣି ବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, କେବେ ହେବ କାର୍ଯ୍ୟାନୁଷ୍ଠାନ? ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦ୍ୟଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣିଘେରି ଗ୍ରାମରେ। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଚିତ୍ରକୁ, ଆଉ ଚିହ୍ନି ନିଅନ୍ତୁ ଏ ଡାକ୍ତର ବାବୁଙ୍କୁ। ଦେଖିଲେ ତ ଏ ବାବୁ ହେଉଛନ୍ତି ସରକାରୀ ଲୁଣିଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରୀ ନିୟମକୁ ମାନୁନାହାନ୍ତି, ଆଉ ବିନା ପ୍ରମାଣପତ୍ରରେ ଚଲାଉଛନ୍ତି ଔଷଧ ଦୋକାନ, ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠିଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣି ବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, କେବେ ହେବ କାର୍ଯ୍ୟାନୁଷ୍ଠାନ? ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦ୍ୟଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।